ନିଯୁକ୍ତିକୁ ନେଇ ବିର୍ଲା ଟାୟାର୍ସର ନୂତନ ପରିଚାଳନା କର୍ତ୍ତୃପକ୍ଷଙ୍କ ଚଞ୍ଚକତାକୁ ବିରୋଧ। ନୌସେନାରେ ପ୍ରସ୍ତାବିତ ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ ପାଇଁ ଚେତାବନୀ ଦେଲେ ଶ୍ରମିକ ନେତା। ବାଲେଶ୍ୱରର ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସର ପରିଚାଳନା ଦାୟିତ୍ୱ ଡାଲମିଆ ଭାରତ ଓ ହିମାଦ୍ରି କେମିକାଲ୍ସକୁ ହସ୍ତାନ୍ତର ହେବା ପରେ ଶ୍ରମିକ ନିଯୁକ୍ତିକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମଚାରୀ ନିଯୁକ୍ତିରେ କାରଖାନାର ନୂତନ ପରିଚାଳନା କର୍ତ୍ତୃପକ୍ଷଙ୍କ ଚଞ୍ଚକତା ବିରୋଧରେ ମୁହଁ ଖୋଲିଛନ୍ତି ବିର୍ଲା ଟାୟାର୍ସର ପଞ୍ଜୀକୃତ 8 ଶ୍ରମିକ ସଂଗଠନର କର୍ମକର୍ତ୍ତା। ସେମାନଙ୍କ ଅଭିଯୋଗ ଅନୁସାରେ ଦେବାଳିଆ ବିର୍ଲା ଟାୟାର୍ସର ପରିଚାଳନା ଦାୟିତ୍ୱ ଡାଲମିଆ ଭାରତ ଓ ହିମାଦ୍ରି କେମିକାଲ୍ସକୁ ହସ୍ତାନ୍ତର ସମୟରେ ପୁରୁଣା କାର୍ଯ୍ୟରତ ଶ୍ରମିକଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେବାକୁ ନ୍ୟାସନାଲ୍ କମ୍ପାନୀ ଲ ଟ୍ରିବ୍ୟୁନାଲ୍ ସର୍ତ୍ତ ରଖିଥିଲେ। ମାତ୍ର କାରଖାନା କର୍ତ୍ତୃପକ୍ଷ ପ୍ରଥମେ 200 ଠିକା ଶ୍ରମିକଙ୍କୁ ନିଯୁକ୍ତି ଦେଇ ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଆଇଟିଆଇ ପାଠ୍ୟକ୍ରମ ଶେଷ କରିଥିବା କିଛି ଯୁବକଙ୍କୁ ଫିଟର, ଇଲେକ୍ଟ୍ରିସିଆନ୍ ଓ ୱେଲ୍ଡର ପ୍ରଭୃତି ପଦବୀରେ ବର୍ଷକୁ 1,80,000 ଟଙ୍କା ଦରମା ସହ ନିଯୁକ୍ତି ଦିଆଯାଇଛି। ଏହାକୁ ନେଇ ପୁରୁଣା ଶ୍ରମିକମାନେ କାରଖାନା ଫାଟକ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ, ଫଳରେ ନୂତନ ପରିଚାଳନା କର୍ତ୍ତୃପକ୍ଷଙ୍କ 2 ଅଧିକାରୀ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ପହଞ୍ଚ ଶ୍ରମିକ ସଂଗଠନଗୁଡ଼ିକର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଆସନ୍ତା 21 ଦିନ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ପଞ୍ଜୀକୃତ ଶ୍ରମିକ ସଂଗଠନଗୁଡ଼ିକର କର୍ମକର୍ତ୍ତାଙ୍କ ସହ ଏକ ମିଳିତ ବୈଠକ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ନୂତନ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମ୍ଭାଦପତ୍ରରେ ନିଯୁକ୍ତି ବିଜ୍ଞାପନ ମାଧ୍ୟମରେ March 13 and 14 2 ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ନୂତନ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ ବୋଲି ଦର୍ଶାଯାଇଛି। କାରଖାନା କର୍ତ୍ତୃପକ୍ଷଙ୍କ ଏଭଳି ଚଞ୍ଚକତାକୁ ଦୃଢ଼ ବିରୋଧ ସହ ଏ ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଅବଗତ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ନେତାମାନେ ସୂଚନା ଦେଇଥିଲେ। ବା ବାଲେଶ୍ୱର ଲୋକାଲ ପିଲାଙ୍କୁ ନିଆଯାଉଛି, ଆମର ଏଥିରେ କିଛି ଦ୍ୱିମତ ନାହିଁ, ବା ଆମେ ଚାହୁଁ ସେ ଇଣ୍ଟିଗ୍ରେସନ ଯିବା ପାଇଁ, କିନ୍ତୁ ଆମର ଡିମାଣ୍ଡ ହେଉଛି ପ୍ରଥମେ ଆମେ ଚାକିରି କରିବୁ, ଯେହେତୁ ଆମେ 33-35 କମ୍ପାନୀ ପାଇଁ ଶ୍ରମ ଦେଇଛୁ, ତେଣୁ ଆମେ ଚାକିରି କରିସାରିବା ପରେ ଯାହାକୁ ଆପଏଣ୍ଟମେଣ୍ଟ ଦିଆଯିବ ଆମର କିଛି ଆପତ୍ତି ନାହିଁ। ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟିବୁ, ଡିଏଲ୍ଙ୍କୁ ଭେଟିବୁ, ନହେଲେ ଆଜ୍ଞା ଆନ୍ଦୋଳନ ବହୁତ ଜୋରଦାର ହେବ। ଆମେ ପରଦିନ 13-14 ଯୋଉ ନସିରେ ଯୋଉ ବିଜନେସ୍ ପାର୍କରେ ଯୋଉ କରାହେଇଛି ଇଣ୍ଟରଭ୍ୟୁ ପାଇଁ ଡକା ହେଇଛି ଫ୍ରେଶ୍ ଜଏନିଂ ପାଇଁ, ସେଠି ଆମେ ଯିବୁ ବିରୋଧ କରିବୁ। ଆମେ ଆଜି 8 ସଂଗଠିତ ହେଇକି ଏକ ସ୍ୱରରେ ଏଠି ବସିଛେ, ଆଉ କାଲି ପାଇଁ କେମିତି ଶିଳ୍ପ ଚାଲିବ, ଆଉ ଶିଳ୍ପ ଚାଲିବା ସଙ୍ଗେ ସଙ୍ଗେ ଯୋଉ ଶ୍ରମିକ ଭାଇମାନେ ଆମର ଅଛନ୍ତି ସେମାନେ କେମିତି ତାଙ୍କ କର୍ମସଂସ୍ଥାନ ପାଇବେ, ସେଇଟା ଆମମାନଙ୍କର 8 ସଂଗଠନର ପ୍ରଥମ ଲକ୍ଷ୍ୟ ଏବଂ ଚେଷ୍ଟା। ୟା ପାଇଁ ଆମ ସମସ୍ତଙ୍କୁ ଏକ ହେଇକି ସାମ୍ନା କରିବାକୁ ପଡିବ, ହୁଏତ ବହୁତ ବାଧାବିଘ୍ନ ଆସିବ, ବାଧାବିଘ୍ନ ଆସିଛି ବି ଅତୀତରେ, ସେ ବାଧାବିଘ୍ନକୁ ବି ଆମମାନେ ସାମ୍ନା ଯେତେବେଳେ 8 ହେଇକି ଥିଲେ କରିଛନ୍ତି, କରିକି ଆମେ ପ୍ରାୟ 3 ବନ୍ଦ ହେଇଥିବା ପରେ ବି ଆମେ ତାକୁ ଚାଲୁ କରିଛନ୍ତି, ପୁନଃ ଚାଲୁ କରିକି ଶ୍ରମିକ ମାନଙ୍କ ମନରେ ଖୁସି ବି ଦେଇଛନ୍ତି। ମୁଁ କଲିକତା ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲି, ସେମାନେ ମୁଁ ବହୁ କଷ୍ଟରେ ଗୁଗୁଲରୁ ସବୁ କାଢ଼ିଲି। ଆମର ଏ ଯୋଉ କିଛି ଭାଇ ଆମେ ଆସିଥିଲେ, ମୁଁ କହିଲି ତମକୁ ଚାକିରି ଚାକିରି ନ ଦଉ କି ତମ ପିଲାମାନଙ୍କୁ ସେ ଦଉ, ଏଇଟା ମୋର ପଏଣ୍ଟ। 5,000 ବର୍ତ୍ତମାନଙ୍କର 5,000 ପୁତୁରା, ବହୁତ ପିଲା ଆଇଟିଆଇ କରିକି ବେକାର ବସିଛନ୍ତି ବାଲେଶ୍ୱରର, ବହୁତ ପିଲା ଏଜୁକେଟେଡ୍ ହେଇକିରି ବସିଛନ୍ତି। ମୁଁ ସତ କଥା କହୁଛି, 2 ଇଞ୍ଜିନିୟର ପିଲା ଆମର ଏଇ ପିଲାଟା ବର୍ତ୍ତମାନଙ୍କର ପିଲା ବହୁ କଷ୍ଟରେ ଇଞ୍ଜିନିୟରିଂ ପଢ଼େଇଥିବେ, ମୋ ପାଖକୁ ଆସିଥିଲେ, ମୁଁ ତାଙ୍କ ନାଁ ଡିସ୍କ୍ଲୋଜ୍ କରୁନି। ସେ ବି ଜଣେ ବଡ଼ ନେତା ଆମର ଥିଲେ, ସିଏ ଯେତେବେଳେ ମୁଁ କହିଲି ତମେ ନେଟ୍ରେ ଆପ୍ଲାଏ କର, ସବୁ ବଢ଼ିଆ ଲେଖା ହେଇଛି, ପ୍ୟାକେଜ୍ 14 ପ୍ୟାକେଜ୍ 12 ପ୍ୟାକେଜ୍ 18 ପ୍ୟାକେଜ୍ ଅନୁକ ଆଉ ମିନିମମ୍ ପ୍ୟାକେଜ୍ 1 ମାନେ ଆନୁଆଲି। ସେ ପିଲା 2 ବହୁତ ଚେଷ୍ଟା କଲେ, ସବୁ ହେଇଗଲା, ଯେତେବେଳେ ନେଟ୍ରେ ତାଙ୍କର 12 ପଠେଇବା ଚେଷ୍ଟା କଲେ ବ୍ଲକ୍ ହେଇଗଲା। ଆବଶ୍ୟକ ହେଲେ ନସି ବିଜନେସ୍ ପାର୍କଠାରେ ପ୍ରସ୍ତାବିତ ନିଯୁକ୍ତି ପ୍ରକ୍ରିୟାକୁ ଭଣ୍ଡୁର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅରୁଣ କୁମାର ସ୍ୱାଇଁ, ଉପେନ୍ଦ୍ର ପ୍ରସାଦ ବେହେରା, ସତ୍ୟନାରାୟଣ ଆଚାର୍ଯ୍ୟ, ଯଶୋଧରା ଦାସ, ଶିବପ୍ରସାଦ ଦାସ, ଶରତ କୁମାର ଦାସ
अशोक कुमार राउत आलोक कुमार कर प्रमुख एक सांबादिक सम्मेलन उपस्थित थे। किसी दिन आगर बिर्ला मैनेजमेंट जो हिमाद्री एवं डालमिया कंपनी नहीं आलोचना गेट पाखे आम सा लेबर डिपार्टमेंट आलोचना होता कर्तृपक्ष मैनेजमेंट तरफ से आम यूनियन रिप्रेजेंटेटिव बसिक डीएल प्रेजेन्ट आलोचना है आगामी 21 तारीख दिन 10:30 बेले समस्त मिलित आलोचना हो निष्पत्ति किंतु एक दुई दिन धरी गोटे संवाद पेपर में बाहर एपॉइंटमेंट नोसी पार्क ऑनलाइन अप्लाई करमेंट लाइन निजुक्ति हो या आम चाहूचे इंडस्ट्री प्रथम चलवा दरकार निजुक्ति हवा दरकार किंतु आज यही सांबादिक सम्मेलन आम करूचु जो 3-4 हजार पिला आम रही कौन थैथान कथा आलोचना होनी ତାଙ୍କ ସାଙ୍ଗରେ କୌଣସି ଆଲୋଚନା କରାଯାଉନି। ଆମର କହିବା କଥା ଆମଙ୍କ ସାଙ୍ଗରେ ଆଲୋଚନା କରାଯାଉ ଏବଂ ନିଯୁକ୍ତି କଥା ଆମେ କହୁନୁ। ନିଯୁକ୍ତି ସେମାନେ 2,000-5,000 ଲୋକ କଲେ ଆମର ଅସୁବିଧା କିଛି ନାହିଁ, କିନ୍ତୁ ମୋର ଯୋଉ ଆମର ଯୋଉ ପିଲା 3-4 ହଜାର ଅଛନ୍ତି ତାଙ୍କ ଥଇଥାନ ହେବ କେମିତି, ସେମାନେ କେମିତି ପଇସା ପାଇବେ ଏବଂ ସେମାନେ କେମିତି ଚାକିରି ପାଇବେ ସେହି ବିଷୟରେ ଆଜି ଆଲୋଚନା କରୁଛୁ। ଆସନ୍ତାକାଲି 100-100 ହଜାର ଶ୍ରମିକ ଜିଲ୍ଲାପାଳ ପାଖକୁ ଯିବେ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେବେ, ତାଙ୍କୁ ଅନୁରୋଧ କରିବେ। ଆମେ ଆଶାବାଦୀ ଜିଲ୍ଲା ପ୍ରଶାସନ ଏବଂ ସମସ୍ତେ ମିଶିକି ଏ ସମାଧାନ 2-3 ଦିନ ଭିତରେ ଆମେ କରିବୁ। ଯଦି ସେମାନେ କୌଣସି ଆଲୋଚନା ସକ୍ସେସଫୁଲ ନହେଲା 3-4 ହଜାର ଶ୍ରମିକ ନୋସି ପାର୍କ ଯିବେ ଏବଂ ସେମାନେ ଇଣ୍ଟରଭ୍ୟୁ ଦେବେ। ନା ତାଙ୍କର କ୍ରାଇଟେରିଆ ବହୁତ ଭୁଲ ରହିଛି, ଯେମାନଙ୍କର 55 ବର୍ଷ କରିଦିଆହେଇଛି ତାଙ୍କୁ କୁହାହେଇଛି ITI, କେଉଁ କୁହାହେଉଛି +2, ତାପରେ ମେଡିକାଲ ବେନିଫିଟ, ଏସବୁ ଦୁନିଆର ପ୍ରୋବ୍ଲେମ କରିକି ରଖିଛନ୍ତି। ସେମାନେ କୌଣସି କ୍ଲିନ୍ ଜିନିଷ କରୁନାହାନ୍ତି, 1,000 ଶ୍ରମିକ ବାଦ ପଡ଼ିଯିବେ, ପଇସା ହିଁ ପାଇବେନି ସେମାନେ। ତେଣୁ ଆମେ ଚାହୁଁଛୁ ପ୍ରଥମ ଯେହେତୁ ଲେବର ଡିପାର୍ଟମେଣ୍ଟ ଡିସ୍କସନ ରହିଛି ତ ଡିସ୍କସନ ଆଲୋଚନା ମାଧ୍ୟମରେ ସମାଧାନ ହେବ, ଇଣ୍ଡଷ୍ଟ୍ରି ଚାଲୁ ନିଯୁକ୍ତି ଚାଲୁ ଆମର କିଛି କହିବାର ନାହିଁ, କିନ୍ତୁ ଆଲୋଚନା ଯେହେତୁ ଶ୍ରମ ବିଭାଗ ସରକାର ତରଫରୁ ରଖାହେଇଛି ତେଣୁ ସେ ଆଲୋଚନାର ସରିଲା ପରେ ସବୁ କିଛି ହେବା ଦରକାର, କିନ୍ତୁ ଆଲୋଚନା ଆଗରୁ ସେମାନେ ସବୁ କ୍ରିଏଟ୍ କରୁଛନ୍ତି, ସେଥିପାଇଁ ଆଜି ସାମ୍ବାଦିକ ସମ୍ମେଳନ ଡାକିବା ନାହିଁ।